ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ? ରାଇଟ୍ ଆନ୍ସର ଅପସନ୍ ବି ମୋହନ ମାଝୀ ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ। ବିଜୁ ଜନତା ଦଳ ବିଜେଡି କିଏ ସ୍ଥାପନ କରିଥିଲେ? ରାଇଟ୍ ଆନ୍ସର ଅପସନ୍ ସି ନବୀନ ପଟ୍ଟନାୟକ। ଓଡ଼ିଶାରେ ବିଧାନସଭାର ଆସନ କେତୋଟି ଆସନ ଅଛି? ତ ରାଇଟ୍ ଆନ୍ସର ଅପସନ୍ ବି 147। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ? ତ ରାଇଟ୍ ଆନ୍ସର ଅପସନ୍ ସି ହରେକୃଷ୍ଣ ମହତାବ। ଓଡ଼ିଶାର ରାଜଧାନୀ କେଉଁଠି? ତ ରାଇଟ୍ ଆନ୍ସର ଅପସନ୍ ସି ଭୁବନେଶ୍ୱର। ଓଡ଼ିଶାରେ କେଉଁ ତାରିଖରେ ଗଠିତ ହୋଇଥିଲା? ଓଡ଼ିଶା କେଉଁ ତାରିଖରେ ଗଠିତ ହୋଇଥିଲା? ତ ରାଇଟ୍ ଆନ୍ସର ଏପ୍ରିଲ 1, 1936। ଓଡ଼ିଶାର ସବୁଠାରୁ ଦୀର୍ଘ ସମୟ ମୁଖ୍ୟମନ୍ତ୍ରୀ କିଏ? ତ ରାଇଟ୍ ଆନ୍ସର ଅପସନ୍ ବି ନବୀନ ପଟ୍ଟନାୟକ। ଓଡ଼ିଶାର ଲୋକସଭା ଆସନ ସଂଖ୍ୟା କେତେ? ତ ରାଇଟ୍ ଆନ୍ସର ଅପସନ୍ ସି 21। ବିଜେଡି ଦଳର ନିର୍ବାଚନ ଚିହ୍ନ କଣ? ତ ରାଇଟ୍ ଆନ୍ସର ଅପସନ୍ ସି ଶଙ୍ଖ। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ତ ରାଇଟ୍ ଆନ୍ସର ଅପସନ୍ ସି ନନ୍ଦିନୀ ଶତପଥୀ। ଓଡ଼ିଶାର ବିଧାନସଭା କେଉଁ ସହରରେ ଅବସ୍ଥିତ? ତ ରାଇଟ୍ ଆନ୍ସର ଅପସନ୍ ସି ଭୁବନେଶ୍ୱର। ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ? ତ ରାଇଟ୍ ଆନ୍ସର ଅପସନ୍ ବି ପ୍ରତିଭା ପାଟିଲ। ଉତ୍କଳ ଆନ୍ଦୋଳନ ବା ଉତ୍କଳ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ କଣ ଥିଲା? ତ ରାଇଟ୍ ଆନ୍ସର ଅପସନ୍ ବି ଭାଷା ଆଧାରରେ ରାଜ୍ୟ ଗଠନ। ଓଡ଼ିଶାର ମନ୍ଦିର ମାଳିନ ସହର କାହାକୁ କୁହାଯାଏ? ଓଡ଼ିଶାର ମନ୍ଦିର ମାଳିନୀ ସହର ଅପସନ୍ ସି ଭୁବନେଶ୍ୱରକୁ କୁହାଯାଏ। ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ? ଅପସନ୍ ବି ସାର ଜନ୍ ଅଶ୍ବିନ ନବାକ ହେଉଛି ଓଡ଼ିଶାର ପ୍ରଥମ ରାଜ୍ୟପାଳ। ଓଡ଼ିଶାର ବିଧାନସଭା ଭବନର ନାମ କଣ? ଅପସନ୍ ସି ବିଧାନସଭା ଭବନ। ଓଡ଼ିଶାର ବିଧାନସଭା ନିର୍ବାଚନ କେତେ ବର୍ଷ ପରେ ହୁଏ? ତ ରାଇଟ୍ ଆନ୍ସର ଅପସନ୍ ବି 5 ବର୍ଷ। ନବୀନ ପଟ୍ଟନାୟକ କେଉଁ ଦଳର ନେତା? ତ ରାଇଟ୍ ଆନ୍ସର ଅପସନ୍ ସି ବିଜେଡିର ନେତା। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ? ରାଇଟ୍ ଆନ୍ସର ଅପସନ୍ ସି ସାର ହରେକୃଷ୍ଣ ମହତାବ। ଓଡ଼ିଶାର କେତୋଟି ରାଜ୍ୟସଭା ଆସନ ଅଛି? ତ ରାଇଟ୍ ଆନ୍ସର ଅପସନ୍ ସି 10। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିଦେବେ।